Welcome to my YouTube channel ଆନି ଏଜୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଏଇ ସୁନ୍ଦର ରେସିପିଟି କେମିତି ମୁଁ ବନେଇଛି ଆଉ ଏହାର ନାଁ କ'ଣ ଦିଆହେବ। ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ଏଇଟାକୁ ନିଜେ ଘରେ ବନେଇଛି ଆଉ ବହୁତ ହେଲ୍ଦି ମଧ୍ୟ ଅଛି। ଆସନ୍ତୁ ଦେଖିବା ତା'ର ରେସିପି କେମିତି ବନା ହେଉଛି। ଏହି ରେସିପିଟି ବନାଇବା ପାଇଁ ମୁଁ ଏଠି କିଛି ଡାଲି ଆଗରୁ ଭେଦେଇକି ନେଇଯାଇଛି ଆଉ କିଛି ଅମୃତଭଣ୍ଡା, ବୋଇତି କଖାରୁ, ଆଳୁ ନେଇଛି। ପ୍ରଥମେ ପରିବାକୁ ସବୁ ଆମେ ଗୋଟେ ପ୍ରେସର୍ କୁକର୍ରେ ସବୁ ଦେବା। ତାପରେ ଡାଲିକୁ ଦେବା। ଡାଲିକୁ ଦେଲା ପରେ କିଛି ଲୁଣ ଆଉ ହଳଦୀ ମଧ୍ୟ ତା ଦେହରେ ଦେଇ, କିଛି ପାଣି ଦେଇ ଆମେ ତାକୁ ଗ୍ୟାସ୍ରେ ଦେବା 2ଟା ସିଟି ଆସିଲା ପର୍ଯ୍ୟନ୍ତ। ଏବେ ଆମର ସିଟି ଆସିଯାଇଛି। ସିଟି ମାରିଲା ପରେ ମୁଁ ତାକୁ ଏୟାର ସହ ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ୟାକୁ ଆମେ ସାଇଡ଼ରେ ରଖିଦେବା। ମସଲା ପାଇଁ ମୁଁ ଏଇଠି ଗୋଟେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଆଉ ଭୃସଙ୍ଗ ପତ୍ର ସହିତ କିଛି ଡାଲଚିନି ଆଉ ଗୋଟେ ଅଳେଇଚ ନେଇଛି, ଗୋଟା ଅଳେଇଚ, ଆଉ ସୋରିଷ ଆଉ ଜିରା, ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡି, ଧନିଆ ପାଉଡ଼ର, କିଛି ଅଳ୍ପ ଲୁଣ ନେଇଛି। କଡ଼େଇରେ ଅଳ୍ପ କିଛି ତେଲ ନେଇଛି। ସେ ଗରମ ହେଇଛି। ଏଥିରେ ଆମେ ଜିରା ଆଉ ସୋରିଷକୁ ଦେଲେ। ତାପରେ କିଛି ଅଳେଇଚ ଆଉ ଡାଲଚିନିକୁ ମଧ୍ୟ ସେଥିରେ ଦେଇଦେବା। ସେ କିଛି ସମୟ ଭାଜି ହେଇସାରିଲା ପରେ ଆମେ ତା ଦେହରେ 2ଟା କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏସବୁ ଆମର ଭଲରେ ଭାଜି ହେଇଗଲାଣି। ଏବେ ପିଆଜର ସ୍ଲାଇସ୍କୁ ଆମେ ଦେବା। ତା ସହିତ ଆମେ ଛେଚି ରଖିଥିବା ଅଦାକୁ ମଧ୍ୟ ୟା ଦେହରେ ଆଡ଼୍ କରିବା ଆଉ ୟାକୁ ଭଲସେ ଭାଜି ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍, ସେୟାର କରିବେ। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଦେବା। ତା ସହିତ ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ କିଛି ଆଡ଼୍ କରିବା, ଯେଉଁଟାକି ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ ଆଉ ଖାଦ୍ୟକୁ ବହୁତ ଟେଷ୍ଟି ମଧ୍ୟ ବନେଇଥାଏ ଆଉ ଆମ ପାଇଁ ହେଲ୍ଦି ମଧ୍ୟ ହେଇଥାଏ। ତ ଭୃସଙ୍ଗ ପତ୍ର ନିହାତି ଆପଣମାନେ ଆଡ଼୍ କରିବେ, ଯେଉଁଟାକି ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ। ଏବେ ଆମେ ଏଥିରେ ଲୁଣ, ଲଙ୍କାଗୁଣ୍ଡି ଆଉ ଧନିଆ ପାଉଡ଼ର ଦେବା ଆଉ ତାକୁ ଭଲସେ ଚଲେଇ ନେବା। ଆମେ ବେଶୀ କିଛି ମସଲା ଆଡ଼୍ କରିବାନି, କାହିଁକିନା ଆମେ ହେଲ୍ଦି ଖାଇବା ବନାଉଛନ୍ତି। ସବୁବେଳେ ଭଲ ଭଲ ଖାଦ୍ୟ ଖାଆନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ ଆଉ ବିଭିନ୍ନ ପ୍ରକାର ରୋଗରୁ ନିଜକୁ ଦୂରେଇକି ମଧ୍ୟ ରଖିଥାନ୍ତୁ। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ମସଲା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ସ୍ମେଲ୍ ଆସୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ତା'ର ଟେକ୍ସଚର୍ଟା କେତେ ସୁନ୍ଦର ଆସିଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଏବେ ଆମେ ସିଝେଇକି ରଖିଥିବା ସେଇ ଜିନିଷକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରିବେ। ରୁଟି ସହିତ ସବୁଠାରୁ ବହୁତ ସୁନ୍ଦର ଲାଗିବ ଖାଇଲେ। ମୋ ଘର ଲୋକଙ୍କୁ ତ ବହୁତ ସୁନ୍ଦର ଲାଗିଲା। ମୁଁ କରିକି ଦେଲି, ମୋ ଶାଶୁ, ଶ୍ୱଶୁର ଆଉ ମୋ ହଜବେଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଇଭିନ୍ ମୁଁ ବି, ମୋତେ ବି ବହୁତ ଭଲ ଲାଗିଲା। ମୁଁ ନିଜେ କରିଥିଲି ଆଉ ମୁଁ ନିଜେ ହିଁ ଆକୁ କରିଛି ଅନୁମାନିଆ ଇଏରେ। ମୋତେ ଯେଉଁ ବହୁତ ସୁନ୍ଦର ଲାଗିଲା। ଆପଣମାନେ ନିଶ୍ଚିତ କରିବେ ଆକୁ ଘରେ। ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ଫାଇନାଲି ଆମର ଆଇଟମ୍ ରେଡ଼ି। ତ ଲାଷ୍ଟରେ ଆମେ ଧନିଆ ପତ୍ର କିଛି ଆଡ଼୍ କଲେ ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ବେଶୀ ପାଣି ଦେବେନି। ୟାକୁ ରୁଟିରେ ଖାଇଲେ ମସ୍ତ ଲାଗିବ। ଆପଣମାନେ ଟ୍ରାଏ କରିବେ। ଆଉ ଏବେ ଆମର ହେଇଯାଇଛି। ଆପଣମାନେ ଦେଖିପାରିବେ ମୁଁ କେଉଁ କେତେ ହିସାବରେ ପାଣି ଦେଇଛି ଆଉ କ'ଣ କ'ଣ ଭେଜିଟେବଲ୍ ସବୁ ଆଡ଼୍ କଲି, କେତେ ମସଲା ଦେଲି। ଆପଣମାନେ ଟ୍ରାଏ କରନ୍ତୁ। ଏବେ ଆମେ ଆଇଟମ୍ ସର୍ଭ କରିବା ପାଇଁ ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଉପକାରୀ। କିଛି ବି ମୁଁ ଏମିତି ଜିନିଷ ପକେଇନି ଯେଉଁଟାରେ ଖରାପ ଆସିବ ଦେହ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଶ୍ଚିତ କରିକି ଖାଇବାକୁ ଘରେ ଆଉ ମୋତେ କମେଣ୍ଟ